কিশোরা বয়সে মোগজরা করা ঢেঙ্কানালিয়া দিয়ে এটা হচ্ছে 8 গড়িয়া উল্লু কি 8 গড়িয়া উল্লু ଅଧିକ କହିବ କମ ଶୁଭିବ ସେଠି ତାହେଲେ ଜୟ ଜୟ କପିଳାସରେ ଜୋର ହେଇପାରୁନି କାହିଁ ଜୋର ହେଇପାରୁନି ପୁରା ଜୋର ହଉ ପ୍ରଭୁନ ରାମଚନ୍ଦ୍ର ଜୟୀ ହେଇ ଦେଖୁନ ଆଖି ବଡ ବଡ ଦେଖ ଆଉଛନ୍ତି ବିଘ୍ନ ସମାପ୍ତ କଲା ପରେ ତୁ ପୁଣି ମୋ ଭୋକେସନ ସାର୍ଚ କରୁଛୁ ମୁଣ୍ଡ କେମିତି ଖେଳିଲେ ରହିଲ ମୋ ଧରମ ଭଳି ପୁରା ଅଭିଷେକ ବାବୁ ବାହାରିଛେ ଜାଣିପାରିଲିନି ଆ ଭିତରେ ସରିଗଲାଣି ବାପା ଝିଅର ନିଷ୍ପତ୍ତି ଶୁଣି ସାରିଲା ପରେ ତମେ ଯାହା ଫାଇନାଲ କରିବ ମୋର ସେଇଟା ଫାଇନାଲ ନା ଫାଇନାଲ ଆଉ କଣ ହଁ କଥାରେ ଅଛି ପରା ଅକଳେ ପଡିଛି ଭାଲୁ ଯେତେ ପେଲିବା କଥା